ବିଜେଡ଼ି କି ଏବେ ବହୁତ ଫେରିବେ ବିଜେପିରୁ ଦେଖ ତମେ ଶୁଣ ଏ ଗୁଡ଼ାକ ଓଡ଼ଶ ପିମ୍ପୁଡ଼ି ଆଉ ସେଇ ସାତଟା ତ କାହିଁ ନା ରନ୍ କରିବ ଯେ ଏକଦମ ୱିନ୍ କରିବ ଟିମ୍ ଇଣ୍ଡିଆ ଟିମ୍ ଯେମିତି ଜମିକିରି ଅଛି ଏଇନା ଇଏ ନବୀନ ଟିମ୍ ପୁରା ରେଡ଼ି ହେଇକି ଅଛି ଆରେ ବର୍ଷକୁ ଦେବ ତମେ 10,000 ଗୋଟେ ମହିଳାକୁ 900 ଟଙ୍କା ବାସକୁ ସେ ପକୋଡ଼ି ଖାଇବ ନା ଗୁଲୁଗୁଲା ଖାଇବ ନା ସିଙ୍ଗଡ଼ା ଖାଇବ ନା ଚା ପିଇବ କୋଲ୍ଡ ଡ୍ରିଙ୍କ ଟିକେ ପିଇପାରିବନି ଆରେ ଯଦି ଦେବ 100,000 ଦିଅ ସେମାନେ ଟେଲର୍ର ଦୋକାନ କରନ୍ତୁ ଲଣ୍ଡ୍ରି କରନ୍ତୁ ଔଷଧ ଦୋକାନ କରନ୍ତୁ ହୋଟେଲ୍ କରନ୍ତୁ ଜଳଖିଆ କରନ୍ତୁ ଗ୍ରୋସରୀ କରନ୍ତୁ କିଛି ଯୋଜନା କରି ବଞ୍ଚନ୍ତୁ ଏ ଧୂଆଁ ବାଣ ଦେଖାଅନି ମୋହନ ମାଝି ଭାରି ଅପଦସ୍ଥ ହେବ ତମେ ଏ ମହିଳାମାନଙ୍କ ସହିତ ଯିଏ ଜୀବନରେ ଖେଳିଛି ସେ ଅପଦସ୍ଥ ହେଇ ବିଦାୟ ହେଇଛି ତେବେ ଅପଦସ୍ଥ ହେଇ ବିଦାୟ ହେବା ପାଇଁ ଚେଷ୍ଟା କରନି ମୋହନ ମାଝି କାହିଁ କେଉଁଠି କିଏ ପାଇଲେ ନବୀନ ପଟ୍ଟନାୟକ ଧନ୍ୟବାଦ କାଳିଆ ଯୋଜନା କରି ଆଜି ଚାଷରେ ଚାଉଳରେ ଆମେ ନିଜ ଗୋଡ଼ରେ ଠିଆ ହେଇଛେ କେବଳ ପନିପରିବା ହେଇପାରିନି ସେ ଦର ଦାମ ବଢ଼ିଯାଇଛି ପିଆଜ ରେଟ୍ ବଢ଼ିଯାଇଛି ଅଦା ରେଟ୍ ବଢ଼ିଯାଇଛି ଆଳୁ ଯାହା ୱେଷ୍ଟବେଙ୍ଗଲ ଦିଦି ଆମର ମମତା ବାନାର୍ଜୀ ପଠାଇବା ଦ୍ୱାରା ଆଳୁ ରେଟ୍ କମିଛି ଭେଣ୍ଡି ରେଟ୍ ବଢ଼ିଛି ବାଇଗଣ ରେଟ୍ ବଢ଼ିଛି ସାରୁ ରେଟ୍ ବଢ଼ିଛି ବିଲାତି ଆଳୁ ରେଟ୍ ବଢ଼ିଛି କ'ଣ ଏଥିରେ କହିବ ଅତି ଅପଦସ୍ଥ ସରକାର ଗୋଟେ ଚାଲିଛି ଅପାରଗ ସରକାର ଚାଲିଛି ଆଇନ ଶୃଙ୍ଖଳା ନାହିଁ ଭୁଶୁଡ଼ି ଗଲାଣି ଯୁଆଡ଼େ ଦେଖିବ ମର୍ଡ଼ର ଯୁଆଡ଼େ ଦେଖିବ ଚୋରି ଯୁଆଡ଼େ ଦେଖିବ ଡକାୟତ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର ଯୁଆଡ଼େ ଦେଖିବ ଚରସ ଯୁଆଡ଼େ ଦେଖିବ ଦେଶୀ ମଦ ଯୁଆଡ଼େ ଦେଖିବ ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ 4 ମାସ ହେଲାଣି ୟାର ଜବାବ ଜନସାଧାରଣ ଦେବେ ସମୟକୁ ଅପେକ୍ଷା କର।